ମୁଁ କଲେକ୍ଟର, ସବ୍ କଲେକ୍ଟର ଆଜ୍ଞା ଭେଟିକି ବହୁତ ବାର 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 କହିଛି। କହିଲେ କିଛି ଆଜ୍ଞା ଅତୀତରେ ଶୁଣିଲା ନାହିଁ ଆଜ୍ଞା। ଏବଂ ମତେ ବାରମ୍ବାର କହୁଛି, ଯା କୋର୍ଟ କେସ୍ କରିବ, ଯା ମୋ ନାଁରେ। କହୁଛନ୍ତି ଯାଉନା, ମୋର କଣ ତାଡ଼ିବ? ମୁଁ ତ ସବ୍ କଲେକ୍ଟର, କଲେକ୍ଟରକୁ କିଣି ଦେଇଛି ଆଜ୍ଞା। ବର୍ଷେ ହେଇଗଲାଣି, ପାଳନ କରୁନାହିଁ ଆଜ୍ଞା। ବର୍ଷେ 1.5 ବର୍ଷ ଆସି ହେଲାଣି ଆଜ୍ଞା। ହାଇକୋର୍ଟ ଅର୍ଡରକୁ ମାନୁନାହାନ୍ତି ତହସିଲଦାର। ଦୁଇ ଦୁଇ ଥର ହାଇକୋର୍ଟ ଅର୍ଡରକୁ ମାନୁନାହାନ୍ତି ରାଜନଗର ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜନଗର ଗାଁର ଅଭିରାମ ସାହୁ ଘରବାରି ପ୍ଲଟ ମାପ କରିବାକୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ମାପଚୁପ ନ ହୋଇପାରିବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 2025 ମସିହା ଫେବୃଆରୀ ମାସ 10 ତାରିଖ ଦିନ ଅଭିରାମଙ୍କ ଜାଗା ମାପ କରିବାକୁ ରାଜନଗର ତହସିଲଦାରଙ୍କୁ ଅର୍ଡର ଦେଇଥିଲେ। ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ହାଇକୋର୍ଟର ଅର୍ଡର। ହାଇକୋର୍ଟ ଅର୍ଡର ପାଇ ମାସ ମାସ ବିତି ଯାଇଥିଲେ ମଧ୍ୟ ତହସିଲଦାର ଜାଗା ମାପ ନ କରିବାରୁ ଅଭିରାମ ପୁଣି ଥରେ ଦ୍ୱିତୀୟ ଥର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 2025 ମସିହା ଜୁଲାଇ ମାସ 30 ତାରିଖ ଦିନ ଅଭିରାମକୁ ଜାଗା ମାପ କରିବାକୁ ଅର୍ଡର ଦେଇଛନ୍ତି। ଆପଣମାନେ ଟିକିଏ ଭଲ କରି ନଜର ପକାନ୍ତୁ। ଏ ହେଉଛି ସେଇ ହାଇକୋର୍ଟ ଦେଇଥିବା ଦ୍ୱିତୀୟ ଅର୍ଡର। ଦୁଇ ଦୁଇ ଥର ହାଇକୋର୍ଟ ଅର୍ଡରକୁ ରାଜନଗର ତହସିଲଦାର ନ ମାନିବାରୁ ଅଭିରାମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି କୋର୍ଟ ଅର୍ଡର ଦେବା ସହିତ ଗୁହାରି କରିଛନ୍ତି। ସେପଟେ ଜିଲ୍ଲାପାଳ ଅଭିରାମଙ୍କ ଜାଗା ମାପ କରିବା ପାଇଁ ରାଜନଗର ତହସିଲଦାର ଯୀଶୁକୃଷ୍ଣଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ତହସିଲଦାର କାହା ନିର୍ଦ୍ଦେଶରେ ଚୁପ୍ ହୋଇ ବସିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଦୀପକ କୁମାର ରାଉତଙ୍କ ରିପୋର୍ଟ। ଆଜ୍ଞା, ତହସିଲଦାର କହୁଛନ୍ତି ତ କଲେକ୍ଟର, ସବ୍ କଲେକ୍ଟର ମୋ ପକେଟରେ। ଆରେ, ଅପୋଜିଟ୍ ପାର୍ଟି ଆମକୁ ସୁରାଗ ଦଉଛି, ମୁଁ ଆମେ ତହସିଲଦାରଙ୍କୁ କିଣି ଦେଇଛୁ। ତହସିଲଦାରଙ୍କୁ ଭେଟିଥିଲି ମୁଁ। ସାର୍, ଡିମାର୍କେସନ 3 ବାଇ 24 କଥା କଣ ହେଲା? ନା ନା, ମୁଁ ଡିମାର୍କେସନ କରିବି ନାହିଁ। ତମେ ମୋର ଜାଣି କଣ ଆଲୁଅ କରିବ? ଯାଇ ଯାଇ ତ କଲେକ୍ଟର, ସବ୍ କଲେକ୍ଟର ପାଖକୁ ଯିବ। କଣ ସେ ମୋର ତାଡ଼ିବେ ବା ଆଲୁଅ କରିବେ, ମୁଁ ଦେଖିବି। ଆଉ ମୁଁ ଡିମାର୍କେସନ ଦରକାର ପଡ଼ିଲେ ତମେ କୋର୍ଟକୁ ଯାଉନା। ମୁଁ ଡିମାର୍କେସନ କରୁନି। ମୋର କଣ ତମ ବର୍ଷ ହେଲା କଲଣି, କିଛି କରିପାରିବ ନା ତମେ। ମୁଁ ଡିମାର୍କେସନ କରିବି ନାହିଁ। ତମେ କଲେକ୍ଟର, ସବ୍ କଲେକ୍ଟର ଯାଅ। ଅତୀତରେ ଯାଇଛ, କଣ ହେଇଛି? କଲେକ୍ଟର, ସବ୍ କଲେକ୍ଟର କଣ ତମର କଲେ? କଣ ମୋର କଲେ? କିଛି କରିପାରିବେ ନାହିଁ। ତେଣୁକରି ମୁଁ ଡିମାର୍କେସନ କରିବି ନାହିଁ। ତମେ ଯାଅ, ମୋ ନାଁରେ କୋର୍ଟକୁ କେସ୍ କରିବ। ଏମିତି ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥା କହୁଛି ଏବଂ ଅପର ପାର୍ଟିକି କହୁଛି ଯେ କୋର୍ଟରେ ତମେ, ମୁଁ 2 ମାସ ଗଡ଼େଇ ଦଉଛି, ଡିମାର୍କେସନ କରିବି, ତମେ ଯାଇ କୋର୍ଟରୁ ଷ୍ଟେ ଅର୍ଡର କରିକି ଆଣ। ମାପ ଷ୍ଟେ ବନ୍ଦ କରିବା ପାଇଁ ଷ୍ଟେ କରିବା, ବିଭିନ୍ନ କଥା ସାର୍ ଅପୋଜିଟ୍ ପାର୍ଟି କହି ନାନାଦି କେଳେଙ୍କାରୀରେ ଲିପ୍ତ ରହୁଛି, ଯାହାଫଳରେ ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହଉଛି। ଜମା ଆମ କଥା ଆଜ୍ଞା ଶୁଣୁନାହିଁ। କହୁଛନ୍ତି ଯାଉନା, ମୋର କଣ ତାଡ଼ିବ? ମୁଁ ତ ସବ୍ କଲେକ୍ଟର, କଲେକ୍ଟରକୁ କିଣି ଦେଇଛି। ଏପଟେ ଅପୋଜିଟ୍ ପାର୍ଟିକି ଆମକୁ କହୁଛି ଯେ ମୁଁ ବି ତହସିଲଦାରଙ୍କୁ ମୁଁ କିଣି ଦେଇଛି। ଏମିତି ହେଉଛି, ନାନା କେଳେଙ୍କାରୀ କରୁଛି, ହିଟଲର ଭଳିଆ ଶାସନ କରିବାକୁ ପ୍ରସ୍ତୁତ କରୁଛି। ଜନସାଧାରଣ କଥା ଜମା ଆଦୌ ଆଜ୍ଞା ଶୁଣୁନାହିଁ ଆଜ୍ଞା। କାରଣ କହୁଛି ମୁଁ କଲେକ୍ଟର, ସବ୍ କଲେକ୍ଟର ମୋର କିଛି କରିପାରିବେ ନାହିଁ। ମତେ ବି କହୁଛି କୋର୍ଟକୁ ଯାଅ, ଯାଇ କୋର୍ଟରେ ମୋ ନାଁରେ କେସ୍ କର। ନାନାଦି କଥା ଆଜ୍ଞା କହୁଛି ଆଜ୍ଞା। କୋର୍ଟ ଯାଇ କୋର୍ଟ ଅର୍ଡର ଦେଇଛି ତାଙ୍କୁ ଯେ ଡିମାର୍କେସନ କରି 3 ବାଇ 24ରେ କରିବା ପାଇଁ, ତଥାପି ରାଜି ହଉନାହାନ୍ତି। କଲେକ୍ଟର, ସବ୍ କଲେକ୍ଟର କହିସାରିଲା ପରେ ଅତୀତରେ କଲେକ୍ଟର, ସବ୍ କଲେକ୍ଟର ମତେ କହିଥିଲେ, କଣ ମୋର କରି ପକେଇଲେ? କିଛି ମୋର କରିପାରିବେ ନାହିଁ, ବୁଝିଲ? ମୁଁ ସେ କଲେକ୍ଟର, ସବ୍ କଲେକ୍ଟରକୁ କିଣି ଦେଇଛି। ଆପଣ କଲେକ୍ଟର ସବୁକୁ ଭେଟିଥିଲେ? ଆଜ୍ଞା ହଁ, ମୁଁ କଲେକ୍ଟର, ସବ୍ କଲେକ୍ଟର ଆଜ୍ଞା ଭେଟିକି ବହୁତ ବାର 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 କହିଛି। ସବ୍ କଲେକ୍ଟର ବାର ବାର କହିଲେ, କିଛି ଆଜ୍ଞା ଅତୀତରେ ଶୁଣିଲା ନାହିଁ ଆଜ୍ଞା। ଏବଂ ମତେ ବାରମ୍ବାର କହୁଛି, ଯା କୋର୍ଟ କେସ୍ କରିବ, ଯା ମୋ ନାଁରେ। ହଁ, ଏଇଟା ହଉଛି ପ୍ରଥମ ଅର୍ଡର ଆଜ୍ଞା, ପ୍ରଥମ ଅର୍ଡର। ପୁଣି ଦ୍ୱିତୀୟ ଅର୍ଡର ମଧ୍ୟ ଆଜ୍ଞା। ଏଇଭଳିଆ ଅର୍ଡରକୁ ସେ ମାନୁନାହିଁ ଆଜ୍ଞା। ଅର୍ଡର ନମ୍ବର, ପ୍ରଥମ ନମ୍ବର ହଉଛି ଡବଲ ପି ସି ନମ୍ବର 29138। ସେକେଣ୍ଡ ହଉଛି ଡବଲ ପି ସି ନମ୍ବର 2115। ତାପରେ ଏମିତି ମାନୁନି ତ, ମାପ କରୁନି ସାର୍ ଆଉ। ଆପଣ ଯାଇଥିଲେ ସକାଳୁ? ହଁ, ସବ୍ କଲେକ୍ଟର ପାଖକୁ ଯାଇଥିଲି। ସବ୍ କଲେକ୍ଟର ବାରମ୍ବାର ଫୋନ କରି ତାଙ୍କୁ କହିଲେ ମାପିବା ପାଇଁ, ସେ ତଥାପି କଲା ନାହିଁ। ତ ମୁଁ ତହସିଲଦାର ଆଉ କଲେକ୍ଟର, ସବ୍ କଲେକ୍ଟରକୁ ମୁଁ କିଣି ଦେଇଛି। ଆଉ ଅପର ପାର୍ଟି କହି ବୁଲୁଛି, ମୁଁ ତହସିଲଦାରକୁ କିଣି ଦେଇଛି। ଏଇଭଳିଆ ଚାଲିଛି ସାର୍ ସମସ୍ୟା। ଆଉ ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହଉଛୁ ଆଉ। ରାଜନଗରରୁ ଦୀପକ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।